से होउचंती ओडिया झियो किंतु अनेक तांकु कहउचंती भारतीय बैडमिंटन नो भविष्यत आम सहित तन्वी पत्री अछंती अधिक आलोचना करबा मैडम आलोचना को स्वागत करूची प्रथम कथा खूब कम बयस रु आमे देखिचु आपण अनेक सफलता हासिल करचंती विभिन्न देश रे जो ओपन चैंपियनशिप हेची सेतिरे सफल हेचंती ता सहित एशिया रे मध्ये चैंपियन हेचंती कोन कहबे बैडमिंटन प्रति केमिति आग्रह हला एवं केमिति खेलबा आरंभ करले माने मु बैडमिंटन चाइना रे स्टार्ट करची मो बाबा जाउतले खेलिते अच्छा चाइना रे स्टार्ट करची मो बाबा जाउतले खेलिते तेन मते मो मामा कोनते पाठ पढा मु के मो तांके सहित जाय के जॉइन करे बैडमिंटन रे से रंग स्टार्ट हला चाइना रे तो आपण प्रशिक्षण नौचंती आ जेतेबेले भी एठी के आछंती ओडिसा आसंतु किंबा भारत को आसुचंती सेटिकार इन्फ्रास्ट्रक्चर चाइना रे इन्फ्रास्ट्रक्चर केमित कोन फरक देखु जों माने चाइना रे इन्फ्रास्ट्रक्चर बहुत भलो छ जेते बडे स्टेडियम पब्लिक को ओपन अछि किन सटा इंडिया रे पब्लिक को अलाउ करनते आ गुटे दिन सो चाइना भी अनेक प्रोड्यूस करिछि विश्व चैंपियन खेलाड़ी ओलंपिक चैंपियन मध्ये खेलाड़ी ତାଙ୍କ ସହ ଯେତେବେଳେ କଥୋପକଥନ ହୁଅନ୍ତି ଆପଣ ଚାଇନାରେ ତ ଯେହେତୁ ପ୍ରଶିକ୍ଷଣ ନେଉଛନ୍ତି ସେତେବେଳେ କେମିତି କ'ଣ ଆପଣଙ୍କ ସହିତ ସିଏ ତାଙ୍କର ମୁଭମେଣ୍ଟ ଗୁଡ଼ିକ ସେୟାର କରନ୍ତି ବିଭିନ୍ନ ସ୍କିଲ ଗୁଡ଼ିକ ସେମାନେ କେମିତି କ'ଣ ସେୟାର କରନ୍ତି ମାନେ ସେ ଆସି ଖେଳିବେ ଆମ ସହିତ ଆପଣଙ୍କୁ ବ୍ୟାଡ଼ମିଣ୍ଟନର ଭବିଷ୍ୟତ କୁହାଯାଉଛି ଭାରତର ଏମିତିକି ବ୍ୟାଡ଼ମିଣ୍ଟନ ତାରକା ପି ଭି ସିନ୍ଧୁଙ୍କ ସହିତ କୁହାଯାଉଛି ଆପଣ ଆଗାମୀ ଦିନରେ ପି ଭି ସିନ୍ଧୁଙ୍କ ସ୍ଥାନ ନେବେ ବୋଲି କେବେ ପି ଭି ସିନ୍ଧୁଙ୍କ ସହିତ ଆଲୋଚନା ଦେଖା ହେଇକି କେବେ ଆଲୋଚନା କରିଛନ୍ତି ବ୍ୟାଡ଼ମିଣ୍ଟନ ବିଷୟରେ କିମ୍ବା ଯେହେତୁ ଜଣେ ସେ ସିନିୟର ଏବଂ ଲିଜେଣ୍ଡ କେବେ ଆପଣ ଦେଖିଲେ ଜୁନିୟର ଖେଳାଳି ଭଲ ଖେଳୁଛି ପ୍ରଶିକ୍ଷଣ ଫଶିକ୍ଷଣ ଦେବା କି ବିଭିନ୍ନ ଟିପ୍ସ ଦେଇଛନ୍ତି ନାଇଁ ସେ ପ୍ରକାଶ ପଦକନ ଏକାଡେମୀ ଆସିଥିଲେ 2 ମନ୍ଥସ୍ ପାଇଁ ସେଇଟା ଖାଲି ଦେଖା ହେଇଥିଲା ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଖୁଛନ୍ତି ବ୍ୟାଡ଼ମିଣ୍ଟନ ଆମେ ଦେଖିଛେ ଧୀରେ ଧୀରେ ଇନଫ୍ରାଷ୍ଟ୍ରକ୍ଚର କ୍ରୀଡ଼ା ଭିତ୍ତିଭୂମି ରାଜ୍ୟରେ ବଢ଼ିବାକୁ ଲାଗିଛି ଏମିତିକି ସଟଲ୍ସ ମଧ୍ୟ ଓପନ୍ ହୋଇସାରିଲାଣି ଜାଣିଥିବେ କଳିଙ୍ଗ ଷ୍ଟାଡିୟମରେ ଏଗୁଡ଼ିକ ସବୁ ହେଲେ କେତେ ଏମିତି ପ୍ଲେୟାରଙ୍କୁ ଇମ୍ପ୍ରୁଭ୍ ହେବାକୁ ସାହାଯ୍ୟ କରିବ ଏବଂ ଏ ପ୍ଲେୟାରକୁ ଗୋଟେ ପ୍ରକାର ତାଙ୍କୁ ପ୍ରୋତ୍ସାହିତ କରିବ ବ୍ୟାଡ଼ମିଣ୍ଟନ ଖେଳିବା ମାନେ ଯେତେ ଭଲ ଷ୍ଟାଡିୟମ ହେବ ଯଦି ଓପନ୍ ହେବ ପବ୍ଲିକ ପାଇଁ ଅବଭିଅସ୍ଲି ଯେ ଛୋଟ ପ୍ଲେୟାର୍ସ ଥିବେ ମାନେ ଛୋଟ ବୟସର ଏନକରେଜ୍ ହେବେ ସେମାନେ ଆଗକୁ କ'ଣ ପ୍ରତିଯୋଗିତା ଆପଣଙ୍କର ଅଛି ଏବଂ ସେ ପ୍ରତିଯୋଗିତା ପାଇଁ କେମିତି କ'ଣ ଆପଣ ପ୍ରିପେୟାର ହେଉଛନ୍ତି ଆଗକୁ କ'ଣ କ'ଣ ଇଭେଣ୍ଟ ରହିଛି ତୁମର ସେଥିପାଇଁ କେମିତି ପ୍ରସ୍ତୁତି ହେଉଛନ୍ତି ଏବେ ନେକ୍ସଟ ମନ୍ଥ ଗୋଟେ ଇଭେଣ୍ଟ ଅଛି ଥାଇଲାଣ୍ଡର ଅଣ୍ଡର 17 ପାଇଁ ମୁଁ ଟ୍ରାଏ କରୁଛି ଯେମିତି ଚାମ୍ପିଅନ୍ ହେଇଛି ତା ପାଇଁ ଆଉ ନେକ୍ସଟ ଇୟରର ଗୋଲ୍ ହେଉଛି ଏସିଆନ୍ ଅଣ୍ଡର 17-19 ୱିନର ହେବା ପାଇଁ ଆଉ ଫ୍ୟୁଚର ଅଲମ୍ପିକ ଗୋଲ୍ଡ ମେଡାଲିଷ୍ଟ 3 ଟାଇମ୍ସ ଭୁବନେଶ୍ୱରରେ ଜୁନିୟର ପ୍ରତିଯୋଗିତା ହେଉଥିଲା ଜାତୀୟ ପ୍ରତିଯୋଗିତା ଆସି ଦେଖିଲେ ବିଭିନ୍ନ ରାଜ୍ୟରୁ ଆସିକି ବ୍ୟାଡ଼ମିଣ୍ଟନ ଖେଳାଳିମାନେ ତାଙ୍କ ଖେଳ ପ୍ରଦର୍ଶନ କରୁଥିଲେ କେମିତି ଦେଖୁଛନ୍ତି କମ୍ପିଟିସନ ଲେବୁଲ କେତେ ହାଇ ରହୁଛି ଏବଂ ଖେଳାଳିଙ୍କ ପ୍ରଦର୍ଶନ ସବୁ କେମିତି ରହୁଛି ପ୍ଲେୟାର୍ସ ଅବଭିଅସ୍ଲି ଭଲ ଅଛନ୍ତି ଆଉ ମାନେ ଏଠି ଯେଉଁ ଅର୍ଗାନାଇଜେସନ ବି ବହୁତ ଭଲ ହେଇଛି ହସ୍ପିଟାଲିଟି ବହୁତ ଭଲ ଆଉ ଫିଜିଓସ୍ ମାନେ ଅଛନ୍ତି ସେମାନେ ବହୁତ କୋଅପରେଟିଭ୍ ଅଛନ୍ତି ପ୍ରତ୍ୟେକ ଖେଳାଳି ବିଶେଷ କରି ଯେଉଁମାନେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଲକ୍ଷ୍ୟ ରଖିଥାନ୍ତି ଭବିଷ୍ୟତରେ ଏବଂ ତା ସହିତ ଅଲମ୍ପିକରେ ପୋଡ଼ିୟମ ଫିନିସ୍ କରିବାକୁ ଲକ୍ଷ୍ୟ ରଖିଥାନ୍ତି ଆପଣଙ୍କର ନିଶ୍ଚିତ ଭାବେ ସେଇଟା ଲକ୍ଷ୍ୟ ରହିଥିବ ଏବଂ ସେଥିପାଇଁ ଆପଣ ପ୍ରସ୍ତୁତି କେମିତି କରୁଛନ୍ତି ସେଥିପାଇଁ ସବୁବେଳେ ୱାର୍କ ହାର୍ଡ କରୁଛି ମୁଁ ଆଉ ମୋର ଏଭ୍ରିଡେ ମୁଁ ଭାବୁଛି ଯେ ମୁଁ ଯଦି ଆଜି ୱାର୍କ ହାର୍ଡ କରିବି ମୋତେ ଅଲମ୍ପିକରେ ମେଡ଼ାଲ ଆସିବ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ ନିହାତି ଭାବେ ଆମ ସହିତ ଥିଲେ ବ୍ୟାଡ଼ମିଣ୍ଟନ ତାରକା ତନ୍ଭୀ ପତ୍ରୀ ଖୁବ୍ କମ୍ ବୟସରେ ବହୁ ସ୍ଥାନରେ ସଫଳତା ହାସଲ କରିସାରିଛନ୍ତି ଆଗକୁ ଲକ୍ଷ୍ୟ ରହିଛି ଅଲମ୍ପିକ ଖେଳିବା ଏବଂ ଅଲମ୍ପିକରେ ପୋଡ଼ିୟମ ଫିନିଶ କରିବା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ